ଗୋଟିଏ ଥରର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ଗଛରେ ମୁନି ଚଢ଼େଇ ତାର ପିଲା ଚିଣ୍ଟୁ ସହିତ ବାସ କରୁଥିଲା। ଏହାର ଘର ପାଖରେ ସିନୁ ଚଢ଼େଇ ତାର ପୁଅ ବଣ୍ଟି ସହିତ ରହୁଥିଲା। ମୁନି ଓ ସିନୁ ଚଢ଼େଇ ବହୁତ ଭଲ ସାଙ୍ଗ ଥିଲେ। ଦୁଇ ଜଣ ଗୋଟିଏ ସାଙ୍ଗରେ ରହୁଥିଲେ, ଆଉ ଦୁଇ ଜଣ ଚଢ଼େଇ ଗୋଟିଏ ଗୋଟିଏ ଥର ଖାଇବା ନେଇ ଯାଉଥାନ୍ତି। ଯେତେବେଳେ ମୁନି ଚଢ଼େଇ ଖାଇବା ନେଇଯାଏ, ସିନୁ ଚଢ଼େଇ ମିନୁର ପିଲାର ଯତ୍ନ ନିଏ, ଏବଂ ଯେତେବେଳେ ସିନୁ ଖାଇବା ନେଇଯାଏ, ମୁନି ଚଢ଼େଇ ସିନୁର ପିଲାର ଯତ୍ନ ନେଉଥାଏ। ଗୋଟିଏ ଦିନ ମୁନି ଚଢ଼େଇ ସିନୁର ଘର ପାଖକୁ ଗଲା। ମୁନି ଭଉଣୀ, କବାଟ ଟିକେ ଖୋଲ। ହଁ ହଁ ଭଉଣୀ, କୁହ କଥା କ'ଣ ଏତେ ସକାଳୁ ସକାଳୁ? ଆଜି ସକାଳୁ ସକାଳୁ ଖାଇବା ନେଇଯିବା ପାଇଁ ଭାବୁଛି। ଚିଣ୍ଟୁର ଦେହ ଟିକେ ଭଲ ନାହିଁ ତ, ଭାବୁଛି ଚିଣ୍ଟୁକୁ ତୋ ଘରରେ ଛାଡ଼ି ଦେଇଯିବି। ହଁ ଠିକ ଅଛି, ତାକୁ ମୋ ଘରରେ ରହିବାକୁ ଦେ। ଏମିତି ବି ତ ମୋର ପିଲା ପାଠ ପଢ଼ୁଛି। ଆଣ୍ଟି, ମୁଁ ବଣ୍ଟି ସହିତ ଖେଳିବାକୁ ଚାହୁଁଛି। ଠିକ ଅଛି ପୁଅ, ଘରକୁ ଟିକେ ଆ, ପଢ଼ାପଢ଼ି କରିଦେଇ କିଛିଟା ଖାଇଦେଇ ପୁଣି ଦିନ ସାରା ଖେଳିବ। କିଛି ଅସୁବିଧା ନାହିଁ। ତୋ ମା କାମ କରିବା ପାଇଁ ଯାଉଛନ୍ତି, ତୁ ମୋରି ପାଖରେ ରହିଯା। ଏମିତି କହି ମୁନି ଚଢ଼େଇ ଖାଇବା ନେଇ ଯିବା ପାଇଁ ବାହାରିଲା। ସେ ବହୁତ ଦୂର ଗଲା, ତାପରେ ବି ତାହାକୁ ଦାନା ଗୋଟେ ବି ନ ମିଳିଲା। କ'ଣ ହେଲା ଆଜି? ମୋତେ ଦାନା ଦେଖିବାକୁ ମିଳୁନାହିଁ ଆଜି। ଏମିତି ଯଦି ମୁଁ ଘରକୁ ଫେରିଯିବି, ମୋ ପିଲା ଭୋକରେ ରହିଯିବ। ଠିକ ଅଛି, ମୁଁ ଆଉ କିଛି ଦୂର ଯାଉଛି, କିଛି ଖାଇବା ମିଳିଯିବ। ମୁନି ଚଢ଼େଇ ଉଡ଼ି ଉଡ଼ି ଗଲା। ମୁଁ ତ ବହୁତ ଦୂର ଆସିଗଲିଣି। ଏଠାରେ ତ ବଡ଼ ବଡ଼ ପଶୁ ପକ୍ଷୀ ସବୁ ରହୁଛନ୍ତି। ମୋତେ ଏଠାରୁ ଘରକୁ ଭାଗିବା ହିଁ ଭଲ। ସେତେବେଳେ ମୁନି ଚଢ଼େଇ ଦେଖିଲା ଚିଲର ପିଲା ପାଖରେ ଗୋଟିଏ ସାପ ଥିବାର। ଆରେ, ଏ ତ ବହୁତ ବିଷାକ୍ତ ସାପ, ଚିଲର ପିଲାକୁ ଖାଇଦେବ। ମୋତେ ଏହାକୁ ବଞ୍ଚାଇବାକୁ ହେବ। ହେ ନାଗ ଦେବତା, ଏଠାରୁ ତୁମେ ଚାଲିଯାଅ। ତୁମେ ଏହି ପିଲାକୁ ଛାଡ଼ିଦିଅ। ତୁମେ ତୁମ ପାଇଁ ଅନ୍ୟ ଶିକାର ଖୋଜ। ଏହି ପିଲାକୁ ଛାଡ଼ିଦିଅ। ନାହିଁ, ମୁଁ ଏହାକୁ ଖାଇବି। ମୁଁ ବହୁତ ଦିନ ହେଲାଣି କିଛି ଖାଇ ନାହିଁ। ମୁଁ ବହୁତ ଭୋକରେ ଅଛି। ମୁଁ ଯଦି ନ ଖାଇବି, ତାହେଲେ କେମିତି ବଞ୍ଚିବି? ମୋତେ ବି ତ ଖାଇବା ପାଇଁ ପଡ଼ିବ। ତୁ ଯଦି କହୁଛୁ, ତାହେଲେ ତୋତେ ଖାଇଦେବି। ନାଇଁ ନାଇଁ, ଦେଖ ତଳରେ କିଛି ଅଣ୍ଡା ପଡ଼ିଛି, ଫାଟି ଯାଇଛି, ସେଇଟା ଖାଇଦିଅ। ହଁ ହଁ, ଠିକ ଅଛି, ମୁଁ ସେଇଟା ଖାଇଦେଉଛି। ମୋତେ ତ ଖାଇବା ଦରକାର। ଆରେ, ସେ ତ ବିଷାକ୍ତ ସାପ, ପାଖକୁ ଯାଉଛି ଦେଖିବି। ତୁମେ ଠିକ ଅଛ ତ ପୁଅ? ତୁମେ ତୁମର ଯତ୍ନ ରଖିବ। ଆଣ୍ଟି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ନ ହୋଇଥିଲେ ମୋର ଜୀବନ ଚାଲି ଯାଇଥାନ୍ତା। ତାପରେ ତାର ମା ଆସିଲା। ମୁଁ ସବୁ ଦେଖିଛି ଚଢ଼େଇ, ତୁମେ ମୋର ପିଲାର ଜୀବନ ବଞ୍ଚାଇଲ। କିନ୍ତୁ ଯେଉଁ ବାହାଦୁରୀରେ ମୋର ପିଲାର ଜୀବନ ବଞ୍ଚାଇଲ, ମୁଁ ବହୁତ ଖୁସି ହେଉଛି। ଏଇ ଖୁସିରେ ମୁଁ ଆପଣଙ୍କୁ କିଛି ଉପହାର ଦେବାକୁ ଚାହୁଁଛି। ଚିଲ ତାହାକୁ କିଛି ଖାଇବା ପାଇଁ ଦାନା ଦେଲା। ମୁନି ଚଢ଼େଇ ସେଇ ସବୁ ଦାନା ଧରି ଘରକୁ ଫେରି ଆସିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।